ଦେଖନ୍ତୁ ଲେଖିଛି ଅଫିସ୍ ଅଫ୍ ଦ ଡିରେକ୍ଟର ଜେନେରାଲ ଆସାମ ରାଇଫଲ୍ସ ଶିଲଂ ଅଛି ଆପଣଙ୍କର 7-9-3-0-1 ଆପଣ ଟେକ୍ନିକାଲ ଆଣ୍ଡ ଟ୍ରେଡ୍ସମ୍ୟାନ୍ ରିକ୍ରୁଟମେଣ୍ଟ ରାଲି 2018-19 ଏଇଟା ହେଉଛି ଅଲ୍ ଇଣ୍ଡିଆ ଜବ୍ ରହୁଛି ଲାଷ୍ଟ ଡେଟ୍ ଆପଣ ରହୁଛି 14 January 2019 କେବଳ ଅନଲାଇନ୍ ମୋଡ୍ ହିଁ ଆପଣଙ୍କର ଆପ୍ଲାଏ ହେବ 749 ପଦବୀ ବାହାରିଛି ବନ୍ଧୁ ଯାହାକି ରହୁଛି ଆସାମ ରାଇଫଲ୍ସ ଟେକ୍ନିକାଲ ଆଣ୍ଡ ଟ୍ରେଡ୍ସମ୍ୟାନ୍ ରିକ୍ରୁଟମେଣ୍ଟ ରାଲି 2018-19 ୱିଲ୍ ବି ହେଲ୍ଡ ଫ୍ରମ 28 January ଅନୱାର୍ଡ଼ସ୍ ଗ୍ରୁପ୍ ବି ଆଣ୍ଡ ସି ପୋଷ୍ଟ ଅଛି ଆପଣଙ୍କର 749 ଅଛି ମେଲ୍ ଆଉ ଫିମେଲ୍ କେମିତି ଆପ୍ଲାଏ କରି ୱେବସାଇଟ୍ ଯିବେ ଆପଣ ୱେବସାଇଟ୍ ଗଲା ପରେ ଡିଟେଲ୍ ଫିଲ୍ଅପ୍ କରି ଅନଲାଇନ୍ କରିବେ ଏବଂ ଅନଲାଇନ୍ କଲାପରେ ଆପଣ SBI ଚାଲାଣ କାଟିବାକୁ ପଡ଼ିବ ଆପ୍ଲିକେସନ୍ ଫି ରହୁଛି ଆପଣଙ୍କ 200 ରହୁଛି ଆପଣ ଏଇ ହେଡ଼୍ରେ କାଟିବେ SBI କରେଣ୍ଟ ଆକାଉଣ୍ଟ ନମ୍ବର ଏଇ ହେଡ଼୍ରେ ଆପଣ କାଟିବାକୁ ପଡ଼ିବ ଇନ୍ ଫେଭର୍ ଅଫ୍ HQDGAR ରିକ୍ରୁଟମେଣ୍ଟ ବ୍ରାଞ୍ଚ ଶିଲଂ 10 IFC କୋଡ଼୍ ମଧ୍ୟ ଆପଣଙ୍କୁ ଦେଇଛି ଦେନ୍ ଏଠି ଆପଣଙ୍କ ଅଛି ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଅଛି ଆପଣଙ୍କର ହାଇଟ୍ ଆପଣ ରହିବ ଯାହାକି 162.5 cm ରହିବ ମେଲ୍ ପାଇଁ ଏବଂ ଫିମେଲ୍ ପାଇଁ ରହିବ 150 cm ଏଠି ଲେଖିଛି ଆମର କ'ଣ ନର୍ଥ ଇଷ୍ଟର୍ନ ପାଇଁ ରହିବ କ'ଣ ରହିବ ଏବଂ ଯେଉଁମାନେ କାଟାଗୋରି ଅଫ୍ SC/ST ଅଛନ୍ତି ସେମାନଙ୍କ ପାଇଁ ରହିବ ଅଲଗା ରହିବ ଚେଷ୍ଟ ମଧ୍ୟ ଆପଣଙ୍କ ଅଛି ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହାବିଲଦାର କ୍ଲର୍କ ଆଣ୍ଡ ୱାରେଣ୍ଟ ଅଫିସର ଏଠି ଅଲଗା ଅଲଗା ଅଫିସର ପାଇଁ ଅଲଗା ଅଲଗା ଟେଷ୍ଟ ରହିଛି ଫିଜିକାଲ ଇଫିସିଏନ୍ସି ଟେଷ୍ଟ ତାପରେ ଆପଣଙ୍କୁ କରାଯିବ ରିଟର୍ନ ଟେଷ୍ଟ କରାଯିବ ଦେନ୍ ଟ୍ରେଡ୍ ଟେଷ୍ଟ କରାଯିବ ଦେନ୍ ଆପଣଙ୍କ ରିକ୍ରୁଟମେଣ୍ଟ କରାଯିବ ପେ ସ୍କେଲ୍ କହୁଛି ଆପଣଙ୍କର ଭଲ ଅଛି ଏଠି ପେ ସ୍କେଲ୍ ଭଲ ଅଛି ଯେହେତୁ ଆପଣ ଗ୍ରୁପ୍ ସି ଆଉ ଡି ପୋଷ୍ଟ ରହୁଛି ଏସବୁ କ୍ୱାଲିଫିକେସନ୍ ମେନ୍ସନ୍ କରିଛି କେଉଁ ପୋଷ୍ଟ ପାଇଁ କ'ଣ ରହିଛି ସବୁ ଅଲଗା ଅଲଗା କ୍ୱାଲିଫିକେସନ୍ ମେନ୍ସନ୍ କରିଛି ବେଟର୍ ହେବ ଯେଉଁମାନେ ଯେଉଁ ଟ୍ରେଡ୍ ପାଇଁ ପକାଇବେ ସେମାନେ ସେଇ କ୍ୱାଲିଫିକେସନ୍ ଆପଣ ମେନ୍ସନ୍ କରିବେ ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି ଦେଖନ୍ତୁ ଏଠି ଆପଣଙ୍କ ଅଛି ଆପଣ ଓଡ଼ିଶା ପାଇଁ ଅଛି ଆପଣ ଦେଖନ୍ତୁ ଦେଖନ୍ତୁ ଓଡ଼ିଶା ପାଇଁ ଅଛି ଆପଣଙ୍କର ମୋଟ ଉପରେ ଅଛି 26 ପଦବୀ ଅଛି ହାବିଲଦାର ୱାରେଣ୍ଟ ଅଫିସର ପର୍ସନାଲ ଆସିଷ୍ଟାଣ୍ଟ ନାୟବ ସୌଦାଗର ରାଇଫଲ୍ମ୍ୟାନ୍ ୱାରେଣ୍ଟ ଅଫିସର ରେଡ଼ିଓ ମେକାନିକ୍ ଏମିତି ପାଖାପାଖି ଆପଣଙ୍କର 26 ପଦବୀ ଅଛି ହାଉ ଟୁ ଫିଲ୍ ଅନଲାଇନ୍ ଆପ୍ଲିକେସନ୍ ଫର୍ମ କେମିତି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ ପୋଷ୍ଟ ନାଁ ଲେଖିବେ କ୍ୟାଣ୍ଡିଡେଟ୍ ନେମ୍ ଲେଖିବେ ଫାଦର୍ସ ନେମ୍ ମଦର୍ସ ନେମ୍ ଡେଟ୍ ଅଫ୍ ବର୍ଥ ଜେଣ୍ଡର ନ୍ୟାସନାଲିଟି ରିଲିଜନ୍ ଏସବୁ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ ଅନଲାଇନ୍ ଆପ୍ଲିକେସନ୍ ଟାଇମ୍ରେ ବାକି ଯାହା ବି ରହିଲା ଡାଉଟ୍ ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ ଆଉ ଗୋଟେ ହଁ ଆଉ ଗୋଟେ ଆପଣଙ୍କ ଫଟୋ ଏବଂ କ୍ୱାଲିଫିକେସନ୍ ଡକ୍ୟୁମେଣ୍ଟକୁ ଆପଣଙ୍କୁ 30-50 KB ଭିତରେ ଆପଣ ରଖିବାକୁ ପଡ଼ିବ ଫଟୋକୁ ଏବଂ ID ଡକ୍ୟୁମେଣ୍ଟ ଆପଣଙ୍କର 50-80 KB ଭିତରେ ରଖିବାକୁ ପଡ଼ିବ ଯାହା ବି ଦେଇଛି ଯେଉଁ ଯେଉଁ ଡକ୍ୟୁମେଣ୍ଟ ଆପଣ ସେହିସବୁ ଡକ୍ୟୁମେଣ୍ଟ ଅପଲୋଡ଼୍ କରିବାକୁ ପଡ଼ିବ ଅନଲାଇନ୍ ଟାଇମ୍ରେ ବାକି ଆପଣଙ୍କୁ ଏଜ୍ ରହିଛି ଆପଣ କେଉଁ ପୋଷ୍ଟ ପାଇଁ କେତେ ଏଜ୍ ରହିଛି ବହୁତ ଗୁଡ଼ିଏ ପୋଷ୍ଟ ରହିଛି ଆପଣ ସେଇ ପୋଷ୍ଟ ପାଇଁ ସେଇ ଏଜ୍ ହେଲେ ଆପଣ ଆପ୍ଲାଏ କରିପାରିବେ ଏବଂ ତା'ର ଟ୍ରେଡ଼୍ର କ୍ୱାଲିଫିକେସନ୍ ମଧ୍ୟ ମେନ୍ସନ୍ କରିଛି ଟ୍ରେଡ଼୍ ୱାଇଜ୍